ବାଣିଜ୍ୟ ବ୍ୟବସାୟରେ ଏନଗେଜ୍ ହେବା ପାଇଁ ଆମେ ସେପଟକୁ ଯାଉଥିଲେ, ତା ଛଡ଼ା କଳା ସଂସ୍କୃତିର ବିନିମୟ ବି ହେଉଥିଲା, ଉନ୍ନତ ହେଇପାରିଲାନି, ଏକ୍ସପର୍ଟାଇଜ୍ ଡେଭଲପ୍ କରିପାରିଲାନି। ସେଟା ମୋ ହିସାବରେ ମୁଁ ଯାହା ଦେଖିଛି, ପୃଥିବୀରେ ଯଦି ଆମେ ଏକ କମ୍ପେୟାର କରିବା, ତୁଳନାତ୍ମକ ଦୃଷ୍ଟିକୋଣରୁ ଦେଖିବା କି ପୃଥିବୀରେ ମଧ୍ୟ ସେୟା ହେଇଛି, ବହୁତ ସବୁ ଉପକୂଳବର୍ତ୍ତୀ ଦେଶ ଅଛି କିନ୍ତୁ ସେମାନଙ୍କର ସମସ୍ତଙ୍କର ଜାହାଜ ନିର୍ମାଣରେ ଏକ୍ସପର୍ଟାଇଜ୍ ନାହିଁ। ଏଇ ଯେଉଁ ପ୍ରୟାସ ରହିଛି ଯେ ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଜାଗୃତି ପ୍ରତିଷ୍ଠାନ ତରଫରୁ, ନିଶ୍ଚିତ ଏହା ଅଭିନନ୍ଦନୀୟ ଏବଂ ଏହା ନିଶ୍ଚିତ ଆମର ଯେଉଁ ଯୁବପିଢ଼ି ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମର ଇତିହାସକୁ ମନେ ରଖିବା ପାଇଁ, ଆଗକୁ ବଢ଼ାଇ ନେବା ପାଇଁ ମଧ୍ୟ ସାହାଯ୍ୟ କରିବ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଆ ଲୋକମାନେ ଅତୀତରେ ମଧ୍ୟ ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ବୈଜ୍ଞାନିକ କ୍ଷେତ୍ରରେ ମଧ୍ୟ ବିଶେଷ ଆଗରେ ଥିଲେ ଏବଂ ନିଶ୍ଚୟ ଆଜି ମଧ୍ୟ ଆମେମାନେ ଏହି ଶପଥ ନେବା, ଆମେ ମଧ୍ୟ ଆଗକୁ ବଢ଼ିବା।